स्वामी जदि पुरुष पणिया पाई असमर्थ हुंती आ परिवार लोके जदि हतादर करंती तेबे स्त्री कहिबे काहाकु लुची लुची कांदिबा छड़ा बोधुए किछि बाट नाही। एमिति घड़ी संधि मुहूर्त दे गति करछंती 22 वर्षिया विवाहिता महिला बनिता बेहरा। घर भंजनगर बारुडा ग्राम रे होइथिया बेले विवाह करथिले खड़भाग ग्राम रो निरंजन को। हेले विवाहर प्रथम दिन ठारु पति सुख बनिता पाइ नथिले फळरे सासुंकु गुहारी कले दियरंकु विवाह करबा पाइ। तेबे प्रतिश्रुति पाई वर्षे अपेक्षा करथिले बनिता। इतिमध्ये वर्ष वर्ष बितिला बनितार सर्वस्व गला किंतु स्वामीर होइपारलेनी कि दियरर होइपारले नाही। न्याय पाई बनिता एवं थाना को जणाई महिला संगठन सहायतार शशुर घरे पशिंट। गंजाम जिला भंजनगर बारुडा ग्रामर कविराजों झी बनिता बेहरा बाहर राज्य में खटी टंका उपार्जन करते बापा मुंड झीर बोझ भावी बनिता को आशिका ब्लक नलबंटा पंचायतर खड़भाग ग्रामर निरंजन बेहरा बह कर दायित्व सारी। बनिता बहर दस दिन पर जाणिले निरंजन पुरुष पणियापाई असमर्थ। एकथा शाशु को जणाई बनिता निज बाप घर को जीवा को अड़ी बसते शाशु कामिनी लोकलज्जा को भय करी आउ बहु रखिथिबा अर्थ हड़प करने उद्देश्य दियर सह वर्षे मध्य बहु को बाहा कर देवाई एक प्रकार मनई। इतिमदे बनिता संचय कर सबुतक टंका और पैसा स्वामी निरंजन चिकित्सा सारी। सेपटे दियर राजेन्द्र बनितार इच्छा विरोध में शारीरिक संपर्क रखी आसे गला किंतु बनिता वैवाहिक जीवन सफल हो पारा ना। शेषर शशुर घर लोके शारीरिक निर्यातना घर तड़ीदे बनिता कूल को जड़ाई कौन सी सुफल मिललानी। शेषे निज हक पाई महिला संगठन सहायतार एवं शशुर घर को आसी अधिकार अपेक्षार अड़ बस। पुन्नी बेहरा बनिता देखिए गणी आउडा ग्राम आड़वा ग्राम बहुत करी 31/1/2020 बहुत करते बहुत करापुर कौन से पुओ सा मोर संपर्क ना मो शाशु कहले कि संपर्क ना जी का कहनी आ सान पु को अच्छी ना तू का किसी कहना मुझे बहुत करदे बर्षुड़ीर तो शशुर मत बर्षे जाए छुईनी आ तू बर्षुड़ीर मो सान पु को बहुत करते मो सान पु सा पु भी मो सागर कथबार्ता है कि मो सा संपर्क रखिले रखला मो शाशु कहते हैं विष खा ना दौड़ दे कुआ जाऊ जा पु को जबरदस्ती सुरत पठदे सान पु मो सा कहले तुम्हें मना कले जी सब कथ मो सा कथबार्ता मेसेज मेसेज चैटिंग करार एवं मो सा कथबार्ता होना माँ मना गला को आन सब मत भी निया दरकार मो शाशु कही मत रखी सान पु भी मतलब सान पु ही दरकार आ बड़ पु तो संपूर्ण उदासीन कितु मत मिछ कथा कहीकि बाहर कर स्वामी देह भी खराब हो खराब होगा मो स्वामी की 2,80,000 दे देखली देख ला कहले घर बिकी देदे जोड़े घर अच्छे गोटे घर बिकी भी देदे कहला मो हाथ देखी आनला पैसा पत्र सब खर्च होगा कौन पलई जा मुँह कहली हाँ मत कूल लोक लेखीदेली कूल लोक जो डिसाइड कले सुवनेश्वर आस्का मंदिर सेत आउ थे कौन कर हाँ मानने सब मंदिर पर प्रमाण पर हाँ करदे दिमास पर दबू फाइनाल करदेलु एमती कहीदे एवं कौन नाई करदे नाई करदे मु आस्का थाना को आउ थे महिला कमिशन धरिकी थाना गली मुझे महिला थाना मत महिला थाना धरिकी गला आस्का थाना को कहले कि मैडम मैंने समस्त जाइल गला कहले कि तुम से गाँव में रुह सान पु 2 तारीख आसव आसला डिसाइड करवा थाना वाला कहते आते से गाँव में रहा कहते आो सी मुझे पु सहित रही पु जहाँ हाणीदेवे से चलवाक चलिए आउ जो मैडम अच्छा महिला कमिशन मो धरी जा गाँव छाड़क मत नि दरकार सान पु को माँ भी कही मत बह कर मत बाहर रखुदू ना जो मोर सामान पत्र देक मुझे बंची जमी सान पु ही दिंतु आ मुझे पैसा पत्र खर्च कर पैसा पत्र हिंसा जमी दौर माँ पिला समस्ते देड़ीशूर शाशु दिवर समस्ते कहते आ समस्ते हैं देवे सब मिछता कहीकि रखीदे कहते दिवर बाहर एवं मतलब समीर करदे कि दिवर करदे दीपट कुआटर भी करदे ना मो शाशुर पैसा भी सरगला को कहू तू भी सरलु विष खा दौड़ दे जुआ जाऊ पल जा समाज जो समाज कूल समाज दे ना हाँ करदे आउ थे धरले कहल कि तुम कौट हो थाना हो जहाँ कर करी कूल समाज लिखी देखिए मत नि दरकार कि मत नि मिलला जाक मुझे लड़बार लड़बी जीवन सीना पड़ेगा मुझे केस्रु लड़बार लड़बी आका। भंजनगर शाखा सभापति शशी गौड़ नेतृत्व में एक दल खड़भाग ग्राम से जा शशुर घर लोक बुझासुझा करपदस्थ हो आक्रोशर शिकार होगा पड़ता
ଅନ୍ୟପଟେ ବନିତାକୁ ନେଇ ଆସିକା ଥାନାରେ ପହଞ୍ଚି ଏତଲା ମଧ୍ୟ ଦିଆଯାଇଛି। ପୋଲିସର ନିର୍ଦ୍ଦେଶ ପ୍ରକାରେ ବନିତାକୁ ଶ୍ୱଶୁର ଘରେ ରହିବାକୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଇତିମଧ୍ୟରେ ଘରୁ ଖସି ପଳାଇଥିବା ବନିତାଙ୍କ ଦିଅର ରାଜେନ୍ଦ୍ର ଗାଁକୁ ଫେରାଇବା ବ୍ୟବସ୍ଥା ମଧ୍ୟ ପୋଲିସ କରିବ ବୋଲି ପ୍ରତିଶ୍ରୁତି ମିଳିଛି। ବନିତାଙ୍କ ହକ୍ ଦେବାକୁ ଯଦି ପରିବାର ମଧ୍ୟରେ ସମାଧାନ ନ କରାଯାଏ ତେବେ ମହିଳା ସଂଗଠନ ଆଗକୁ ବଡ଼ କଡ଼ା ପଦକ୍ଷେପ ନେବ ବୋଲି ସଂଘ ଚେତାବନୀ ଦେଇଛି। ଏବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଇବ ବନିତା। ବହୁ ଛାଡ଼ିବାକୁ ଆସିଛି ଦିନକୁ, ଅସୁବିଧା ହେଲାଣି, ବର୍ଷ ହେଲା ଅସୁବିଧା। ସେଇଟା ବୋରୁ ପୁଅର କ'ଣ ଅସୁବିଧା ହେଇଛି ମୁଁ ଜାଣିନି। ଦେହରୁ ଯେତେବେଳେ ବାହା କରିଦେବି ହେଲା ସେତେବେଳେ ଦେହରୁ ଧରି ଦେହରୁ ବାହା ହେଇକିରି ଘରେ ବି ରହିଲାନି, ସେ ଦୁଇ ପାଖକୁ ଗଲା। ମୁଁ ଯେଉଁ କହୁଛି ତା ଯେଉଁ ପୁଅ ବାହା ହେଇଛି ସେ ପୁଅ ପାଖରେ ସେ ପୁଅ ରହିବ ବୋଲି ପରାହେଇଛି ହେଲା ରହିବ ତ ଆଉ କ'ଣ ମନେ କଲେ ଝିଅ ଆଗରେ ମୋ ପାଖରେ ହେଲା ଝିଅ ତ ତା ସ୍ୱାମୀ ସ୍ତ୍ରୀ ଗଲା ରହିବ ମୋ ପାଖରେ କ'ଣ ରହିବ ତାଙ୍କ ସ୍ୱାମୀ ସ୍ତ୍ରୀ ରହିବ ଗଲା ଆଉ ମୋର ଆପତ୍ତି ନାହିଁ ବୋଲେ ମୁଁ ଦୂରେ ଯାଇଥିଲି ମୋର ଝିଅ ପୁଅର ମୋର ଆପତ୍ତି ନାହିଁ। ନମସ୍କାର, ମୁଁ ସନ୍ତୋଷିନୀ ସ୍ୱାଇଁ ଷ୍ଟେଟ ଓମେନ୍ସ ଅର୍ଗାନାଇଜେସନ୍ରୁ ଆସିଛି। ତ ଝିଅର ଏଇ ଯେଉଁ ପୀଡ଼ିତ ଝିଅମାନଙ୍କର ଥଇଥାନ ପାଇଁ ମୁଁ ଏଥିରେ କାମ କରୁଛି, ନିଜ ସ୍ୱଚ୍ଛାରେ କାମ କରୁଛି। ତ ଆଜି ଗୋଟେ ଖଡ଼ଭାଗର ଗୋଟେ ଝିଅ ଶାଶୁ ନଣନ୍ଦ ଏମାନଙ୍କ ପାଖରେ ଦଳିତ ହେବା ଯୋଗୁଁ ଆମ ପାଖରେ ସେ ଲେଖି ଦେଇଥିଲା ପୋଲିସ ସଭା ଲୋକ ସମସ୍ତଙ୍କ ପାଖରେ ହାରାସମେଣ୍ଟ ହେଲା ଯେତେବେଳେ ଆମ ପାଖରେ ଲେଖି ଦେଇଥିଲା। ତ ବାଧ୍ୟ ହୋଇକି ଆମେ ତାର ଆକ୍ସନ୍ ନେବା ପାଇଁ ଆସିଥିଲୁ, ପୋଲିସକୁ ଜଣାଇଥିଲୁ। ତ ପୋଲିସ ଆମକୁ ଏତିକି କହିକି ଛାଡ଼ିଛି ଯେ ମାସେ ତାକୁ ଟାଇମ୍ ଦିଅ, ସେ ମାସେ ରହୁ, ଏଇ 2ରୁ ଆଗାମୀ 2 ତାରିଖ ଯାଏଁ ତାକୁ ଟାଇମ୍ ଦିଆହେଇଛି। ତାର ଛୋଟ ପୁଅ ମାନେ 2 ନମ୍ବର ପୁଅ ସାଙ୍ଗରେ ତାର ମ୍ୟାରେଜ୍ କରାଇଥିଲେ, ସେ ପୁଅ ଟିକେ ଏତେ ଭଲ ନୁହଁ, ଉଦାସୀନ ଟାଇପ୍ର, ସେ ଏତେ କିଛି ଜାଣିନି। ତ ବାଧ୍ୟ ହୋଇକିରି ତାଙ୍କ ଘର 12 ଦିନ ସେ ରହିଲା ପରେ ସେ ଜାଣିଲା ଯେ ତା ସ୍ୱାମୀର ସାଙ୍ଗରେ ତାର କିଛି ସମ୍ପର୍କ ସେମିତି ନାହିଁ। ତ ସେ କଥା ତାର ଜଣାଇଲା ଯେତେବେଳେ ତା ଶାଶୁ କହିଥିଲେ ଯେ ନାଇଁ ତା ସାନ ପୁଅ ସାଙ୍ଗରେ ବାହା କରାଇଦେବ। ତ ବାହା ତ କରାଇଲେନି, ବର୍ଷେ ୱେଟ୍ କରିବି ବୋଲି କହିଲେ। ତ ବର୍ଷେ ଯେତେବେଳେ ୱେଟ୍ କଲା କିଛି ହେଲାନି। ତ ତାର ସଭା ଲୋକକୁ ଜଣାଇଥିଲା, ତାପରେ ସମସ୍ତଙ୍କ ଯେଉଁ ଯାହାକୁ ଯେମିତି ଜଣାଇବା କଥା ଜଣାଇଥିଲା, ତା ଶାଶୁ କହିଥିଲେ ଯେ ବର୍ଷେ ୱେଟ୍ କରେ। ତ ବର୍ଷେ ୱେଟ୍ କଲା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରିଲାନି। ତ ବାଧ୍ୟ ହୋଇକି ସେ ମହିଳା ଅର୍ଗାନାଇଜେସନ୍ରେ ଦେଇଥିଲେ। ତ ଆମେ ତାର ଇଏ କରିବା ପାଇଁ ତାକୁ ଥଇଥାନ କରିବା ପାଇଁ ଆସିଥିଲୁ। ତ ପୋଲିସର ସାହାରା ନେଇକି ତାକୁ ଆଜି ଆସିକି ଘରେ ଛାଡ଼ିଛୁ। ମାସେ ଟାଇମ୍ ଦିଆହେଇଛି ତା ଦିଅରକୁ ଡାକିବା ପାଇଁ। ଦିଅର ତାର ବିନା ଇଚ୍ଛା ସତ୍ତ୍ୱେ ମଧ୍ୟ ତା ସାଙ୍ଗରେ ତାର ଶାରୀରିକ ସମ୍ପର୍କ ରଖିଛି, ଯେଉଁଟାକି ସିଏ ତା ଶାଶୁ ତାର ମନା କରିବା ଯୋଗୁଁ ସେ ପୁଅ ଏବେ ବର୍ତ୍ତମାନ ଆସୁନି। ପୋଲିସ ତାକୁ କହିଛି 2 ତାରିଖ ସୁଦ୍ଧା ଆସିବା ପାଇଁ, ତା ମାଆକୁ ଟାଇମ୍ ଦେଇଛି। ତ 2 ତାରିଖରେ ଆସିଲେ କ'ଣ ହେବ, ଫାଇନାଲ୍ ହେବ, ସେଇଟା ଦେଖାଯିବ। ହଁ, କାଲି କ'ଣ ହେଇଛି ଆଜ୍ଞା, କାଲି ଆମେ ଯେତେବେଳେ ଆସିଲୁ ଝିଅକୁ ନେଇକି ଛାଡ଼ିବା ପାଇଁ, ତା ବଡ଼ 150 ଥିଲେ। ତ ଆମେ ଯେତେବେଳେ କହିଲୁ, ତା ଶାଶୁ ଆମକୁ ତ ଯାହା କହିଲେ ଛାଡ଼ନ୍ତୁ, କହିଲେ କିଏ କ'ଣ କେଉଁଠୁ ଆସୁଛୁ ଆମେ ଜାଣିନୁ, ଆଉ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ, ଲିଖିତ ଆକାରରେ ଦିଅନ୍ତୁ କ'ଣ କହିଲେ। ତାପରେ ତା ବଡ଼ ଦିଅର ପିଇ ଦେଇଥିଲେ, ଟିକେ ପିଇ ଦେଇଥିଲେ ସବୁଯାକ, ଆମେ ଯେତେ ଥିଲୁ ସମସ୍ତଙ୍କ ଉପରକୁ ମାରିବା ପାଇଁ ଆସିଥିଲେ, ଆଉ ଦୁର୍ବ୍ୟବହାର ବି ଦେଖାଇଥିଲେ, ଯେଉଁଟାକି ସମସ୍ତେ ରାଗିଯାଇଥିଲେ। ଗୋଟେ ଝିଅକୁ ତ କରୁଛ ଘରେ ରଖିକି, ପୁଣି ଆମେ ଆସିଛୁ, ଏତେ ଜଣ ଆସିଛୁ, ଆମ ଆଗରେ ଯଦି ସେ କରୁଛନ୍ତି ଏମିତି, ତ ଏକା କ'ଣ ନ କରୁଥିବେ, ଯାହାଫଳରେ ଆମେ ପୋଲିସର ସାହାରା ନେଇଥିଲୁ। ପୋଲିସ ବି ତାର ଦେଇଛନ୍ତି ଠିକ୍ ମନ୍ତବ୍ୟ, ତ ଆମେ ଆଣିକି ଛାଡ଼ିଛୁ, ଦେଖିଆଯାଉ ଏବେ ମାସେ ତାକୁ ଟାଇମ୍ ଦିଆହେଇଛି, ସେ କ'ଣ କରୁଛନ୍ତି। ଯଦି ସେମିତି କିଛି ନ ହୁଏ ଆମେ ଆଗକୁ ଯିବୁ ଆହୁରି ଆଉ। ଠିକ୍ ଅଛି, ଶଶି ଗୌଡ଼, ମୁଁ ସମାଜ ସେବା, ଆମର ଅଛି ମେନ୍ ଅଫିସ୍ ହେଇଛି ଭୁବନେଶ୍ୱର, ସଂଗଠନ ରାଜ୍ୟ ମହିଳା ସଂଗଠନ। ଏବେ ଆସୁଛୁ ସେ କୁନି ବେହେରାର ଶାଶୁ ହଇରାଣ କରୁଛି କୁନି ବେହେରାକୁ, ଘରେ ଢୁକଉନି, ତେଣୁକରି ଆମେ 3 ଦିନ ଆସିଲୁ, ଗାଁରେ ମିଟିଂ ପତ୍ର କଲୁ, ଗାଁବାଲା ସବୁ ରାଜି ହେଲେ ସାନ ପୁଅକୁ ବାହାଘର କରିବ ବୋଲି। ସିଏ ପ୍ରଥମରୁ ତା ସ୍ୱାମୀ ଅକର୍ମୀୟ, ସିଏ କହିଲା, ବୁଢ଼ୀ କହିଲା, ଝିଅ କହିଲା 10 ଦିନ ପାଳିରୁ ମୁଁ ପଳେଇବି, ତୋ ପୁଅ ଭଲ ନାହିଁ ଆଉ ମୁଁ 10 ଦିନ ପାଳିରୁ ପଳେଇବି। ତେଣୁକରି ବୁଢ଼ୀ କହିଲା ଯେ ତୁ ଘରେ ରହ ମା, ମୋ ସାନ ପୁଅ ତ ଅଛି, ବଡ଼ ପୁଅ ନ ଜାଣିଲେ, ଆଉ ମୁଁ ତାକୁ ବାହା କରିଦେବି, ବର୍ଷେ 2 ବର୍ଷ ଦେଖିବି ତୋ କେମିତି ରହୁଛୁ। ଝିଅ 2 ବର୍ଷ ରହିଲା ପରେ କହିଲା, ମା କରିବ ପରା ସାନ ପୁଅକୁ ବାହାଘର, ନା ମୁଁ କରିବାର ନାହିଁ, ତୁ ବିଷ ଖାଇକି ଦୌଡ଼ି ଦେ, ମୋ ଘରୁ ଯା। ହଁ, ଗାଁର ସବୁ ସଭାପତି ମେମ୍ବର ସବୁ ଡାକି କଥା ହୋଇଥିଲି, ଆଉ ତାଙ୍କର ଯିଏ ମୁଖିଆ ଗୋଟେ ସଭାପତି ଅଛନ୍ତି, ସେ ଲେକ୍ଚର ଅଛନ୍ତି, ତାଙ୍କ ସହିତ ଫୋନ୍ରେ ବି କଥା ହେଲି। ସେ କହିଲେ, ମ୍ୟାଡ଼ାମ୍ ମୁଁ ସ୍କୁଲରେ ଅଛି, ଯାଇପାରିବିନି, ଆଉ ବର୍ତ୍ତମାନ ଆପଣ ଯାହା କରିବେ କରନ୍ତୁ, ସେ ବୁଢ଼ୀ ସିଏ କାହାକୁ ମାନୁନି, ନା ଝିଅକୁ ନ୍ୟାୟ ମିଳିଲାନି। ଆମେ ଥାନାକୁ ଯାଇଥିଲୁ,
ଥାନା କହିଲେ ଯେ ଝିଅକୁ ନେଇକିରି ଘରେ ଛାଡ଼ି ଦେଇକିରି ଯାଅ, 2 ତାରିଖ ପରେ ଦିଅରକୁ ଡକା ହେବ, ସୁରାଟ ଯାଇଛି, ଆସିଲେ ଯଦି ଦିଅର ବାହାହେବ ତ ହେବ, ନହେଲେ ରେପ୍ କେସ୍ କରାହେବ। ଆସିକା ଥାନା କିଏ ବିରୋଧ କରିବନି, ଥାନାବାଲା ତ କହିଲେ ନେଇକି ଛାଡ଼ିବ, ନେଇକି ଛାଡ଼ିଦେବୁ ଆଉ। 1 ତାରିଖ ପରେ ଦିଅର ଆସିଲେ ନ୍ୟାୟଟା କ'ଣ ମିଳିବ? ଏବେ ବର୍ତ୍ତମାନ ଝିଅ ଘରେ ଥିବ, ପିଲା ତାର ବାପା ମାଆ ସପୋର୍ଟ କରୁନାହାନ୍ତି, ବର୍ତ୍ତମାନ ଭଉଣୀ ଆଉ ଭଉଣୀ ଜ୍ୱାଇଁ ସପୋର୍ଟ କରୁଛନ୍ତି, ତେଣୁକରି ତାକୁ ନ୍ୟାୟ ମିଳିଲା ଯେ ଆମେ ନଡ଼ିବୁ। ଯେ ହେଲେ ପୁଅକୁ ଥାନାରେ ଡୁକା ହେବ, ରେପ୍ କେସ୍ ପକା ହେବ, ବଳକାରରେ ଝିଅକୁ ହରିଛି ବୋଲି, ଆଉ ବର୍ତ୍ତମାନ ତାର ଯାହା ନ୍ୟାୟ ମିଳିବ ମିଳିବ, ମିଳିଛି ଆମେ ଛାଡ଼ିବାର ନାହିଁ, କାମ ଆଗକୁ ବଢ଼ିବ। ପଞ୍ଜାବରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।